ନମସ୍କାରମ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ବନେଇ ନେବା କ୍ରିସ୍ପି ମସଲା ପୁରୀ। ପୁରୀକୁ ଆପଣ ସକାଳ ଜଳଖିଆ କିମ୍ବା ସନ୍ଧ୍ୟା ଚା ସହିତ ଅତି ସହଜରେ ବନେଇ ପାରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ପ୍ରଥମେ ମୁଁ ଏଠି କିଛି ଅଟା ନେଇଯାଇଛି। ଆପଣ ଚାହିଁଲେ ଅଟା ବଦଳରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ଏଠି ଅଳ୍ପ କିଛି ଗୋଟା ଜିରା ୟୁଜ୍ କରୁଛି ମୁଁ ମସଲା ପୁରୀ ପାଇଁ। ତା ସହିତ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି କସୁରୀ ମେଥି, ତାର ସହିତ ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ହଳଦୀ ପାଣି ମୁଁ ଆଡ଼୍ କରୁଛି, ଆଉ ଅଳ୍ପ କିଛି ଦହି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଅଳ୍ପ କିଛି ପାଣି ଦେଇକି ଗୋଟେ ଟାଣ ଟାଇପ୍ର ଗୋଲା ବନେଇ ନେବା। ମନେ ରଖନ୍ତୁ ଯେ ପୁରୀ ଅଟା ନରମ ହେବା ଦରକାର ନାହିଁ, ଟିକେ ଟାଣ ରହିବା ନିହାତି ଦରକାର। ଏବେ ଏହାକୁ 15 ମିନିଟ୍ ଘୋଡ଼େଇକି ରଖିନେବା। ବେଲଣ ପଟରେ ଅଳ୍ପ ତେଲ ଲଗେଇକି ପୁରୀର ଗୋଲା ଯାକକୁ ଗୋଲ ଗୋଲ କରିକି ବେଲି ନେବା। ଏବେ ଏହାର ଭିତରେ ମୁଁ କଡ଼ାଇରେ ତେଲ ରଖିକି ତେଲକୁ ଭଲ ଭାବରେ ଗରମ କରିକି ରଖି ନେଉଛି। ତେଲ ଗରମ ହେବା ନିହାତି ଆବଶ୍ୟକ। ଗୋଟେ ଥର ତେଲ ଗରମ ହେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରୀକୁ ଛାଣି ନେବା। ଦୁଇ ପାଖରେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର କ୍ରିସ୍ପି ଏବଂ ସ୍ୱାଦିଷ୍ଟ ମସଲା ପୁରୀ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଏବେ ଆମେ ସର୍ଭ କରିନେବା। ପୁରୀ ତରକାରୀ ସହିତ ଆଳୁଦମ, ନାଇଁ ତ ମଟର ତରକାରୀ ଖାଇପାରିବେ। ଆପଣଙ୍କ ଘରେ ବି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ। Thank you.